ସ୍ମାର୍ଟ ହେଉଛି ସରକାରୀ ସ୍କୁଲ। ସରକାର ଏବେ ଶିକ୍ଷାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ଚିନ୍ତା କରୁଥିବା ବେଳେ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ବିଦ୍ୟାଳୟର ପରିବେଶକୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ସରକାରୀ ସ୍କୁଲରେ ଉତ୍ତମ ପରିବେଶ ପାଇଁ ଏବେ ଚର୍ଚ୍ଚା ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସବୁଜ ବୃକ୍ଷ ଗଛଲତା ସହିତ ବିଦ୍ୟାଳୟର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଛନ୍ତି ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷା କମିଟି। ମୋ ନାଁ ପ୍ରକାଶ ଚନ୍ଦ୍ର ସେଠୀ, ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କ'ଣ କହିବେ, ଆପଣଙ୍କ ସ୍କୁଲରେ ଆମେ ଦେଖିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ରହିଛି, ଅତି ଖୁସି ଲାଗିଲା। କିଭଳି ଭାବେ ଏହା ସୃଷ୍ଟି ହେଲା? ଆମ ବିଦ୍ୟାଳୟକୁ ସରକାରଙ୍କର ବିଭିନ୍ନ ଅନୁଦାନ ଆସୁଛି। ମୁଁ ସେ ଅନୁଦାନ ଗୁଡ଼ିକ ମୋ ସ୍କୁଲ କାର୍ଯ୍ୟକ୍ରମ ଗୋଟେ ଆମ ଗଞ୍ଜାମ ଜିଲ୍ଲାପାଳ ଗୋଟେ ବାହାର କରିଥିଲେ ମୋ ସ୍କୁଲ କାର୍ଯ୍ୟକ୍ରମରେ, ଆମର କିଛି ଫଣ୍ଡ ମୁଁ ଲୋକମାନଙ୍କଠୁ ମାଗି ଡିପୋଜିଟ୍ କରିଥିଲି, ଯାହାଫଳରେ ଗାର୍ଡ଼େନ, କମ୍ପ୍ୟୁଟର, ବିଦ୍ୟାଳୟର କାରୁକାର୍ଯ୍ୟ ଏଭଳି ମୁଁ ସବୁ ଯାକୁ ଇଏ କରିଛି। ତା ପଛରେ ଆମ ବିଦ୍ୟାଳୟର ଶିକ୍ଷା କମିଟି ବି ସହଯୋଗ କରିଥିଲେ। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଅନୁଦାନର ସୁବିନିଯୋଗ କରି ଉତ୍ତମ ପରିବେଶ ସୃଷ୍ଟି କରିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସେଠୀ। ପୂର୍ବରୁ ପରିତ୍ୟକ୍ତ ଅବସ୍ଥାରେ ଥିବା ଏହି ବିଦ୍ୟାଳୟକୁ ଅକ୍ଲାନ୍ତ ପରିଶ୍ରମ କରି ସବୁଜିମା ପରିବେଶ ତିଆରି କରିବାରେ ସହଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷା କମିଟି। ତେବେ ଏହି ବିଦ୍ୟାଳୟର ପରିବେଶ ଅନ୍ୟ ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ଏଥିରେ ସନ୍ଦେହ ନାହିଁ ବୋଲି ଏବେ ମତ ପ୍ରକାଶ ପାଇଛି। ମୋ ନାଁ କବିରାଜ ସ୍ୱାଇଁ, ଗ୍ରାମ ମର୍ଦ୍ଦକୋଟ, ଗ୍ରାମ ପଞ୍ଚାୟତ ମର୍ଦ୍ଦକୋଟ। ସ୍କୁଲର କ'ଣ ଅଛନ୍ତି? ସ୍କୁଲ SMC କମିଟିର ସଭ୍ୟ। କ'ଣ କହିବେ, ଆପଣଙ୍କ ସ୍କୁଲ ଚିତ୍ର ବିଚିତ୍ର କାରୁକାର୍ଯ୍ୟ ଏବଂ ଖାସ କରି ଯେଉଁ ଗଛଲତା ଆମେ ଦେଖୁଛୁ, ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟବୋଧ, କିଭଳି ପରିବେଶ ସୃଷ୍ଟି କଲେ ଏବଂ କ'ଣ କ'ଣ କରିବାକୁ ପଡ଼ିଲା ଆପଣଙ୍କୁ? ଏହା ତ ବହୁତ ପରିଶ୍ରମ କରି କରାଯାଇଛି। ଆମ ସ୍କୁଲର ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍କୁଲରେ ଗଠନ ହୋଇଛି ନୂଆ ବଗିଚା, ମନୋହର କାର୍ଯ୍ୟକ୍ରମ, ଅତି ସୁନ୍ଦରମୟ କାରୁକାର୍ଯ୍ୟ ମଧ୍ୟ ସ୍କୁଲରେ, ଆମ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ, ପରିଚାଳନା କମିଟିର ଦାୟିତ୍ୱରେ ଏସବୁ ଗଠନ କରାଯାଇଛି। ସ୍କୁଲ ବର୍ତ୍ତମାନ ବଡ଼ ମନୋରମ ଦେଖାଯାଉଛି। ଆଗରୁ ସ୍କୁଲ ପରିତ୍ୟକ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ସ୍କୁଲର କୋଠାଘର ମଧ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ଏବଂ ପରିଚାଳନା କମିଟିଙ୍କ ସହଯୋଗରେ ଗଠନ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।